ଥାଳି ଗିନାରେ କମ୍ପୁଛି ରାଜଭବନ ସମ୍ମୁଖ, ଖରାରେ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟତ୍ରୀଙ୍କ ଗର୍ଜନ। ତିନୋଟି ଦାବିକୁ ନେଇ ଧାରଣା ଜାରି, ଥାଳି ବାଡ଼େଇ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟତ୍ରୀଙ୍କ ଅଭିନବ ପ୍ରତିବାଦ। ତିନୋଟି ଦାବି ନେଇ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି କମ୍ପ୍ୟୁଟର ଶିକ୍ଷକ। ମୋ ସ୍କୁଲ ଯୋଜନାରେ କମ୍ପ୍ୟୁଟର ଶିକ୍ଷା ସାମିଲ, ଲ୍ୟାବ କାର୍ଯ୍ୟକ୍ଷମ ସହ ଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବି ରହିଛି। 2014 ମସିହାରେ ରାଜ୍ୟ ସରକାର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ କରି 4000ରୁ ଅଧିକ ହାଇସ୍କୁଲରେ କମ୍ପ୍ୟୁଟର ଲ୍ୟାବ ପ୍ରତିଷ୍ଠା ସହ ଶିକ୍ଷକ ନିଯୁକ୍ତି କରିଥିଲେ। ହେଲେ 2019ରେ ସେ ଶିକ୍ଷକମାନଙ୍କୁ ଛଟେଇ ସହ କମ୍ପ୍ୟୁଟର ଲ୍ୟାବରେ ତାଲା ପକାଇ ରଖିଛନ୍ତି। ସରକାରୀ ସ୍କୁଲରେ ଶିକ୍ଷାର ମାନ କମିଯାଉଥିବାରୁ ବାଧ୍ୟ ହୋଇ ଅଭିଭାବକମାନେ ଘରୋଇ ସ୍କୁଲ ମାହାଉଛନ୍ତି। କମ୍ପ୍ୟୁଟର ଲ୍ୟାବ ନ ଖୋଲି ଶିକ୍ଷାଦାନ ବନ୍ଦ କଲେ ଲକ୍ଷ ଲକ୍ଷ ପିଲା ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବ ବୋଲି କହିଛନ୍ତି ଅଭିଭାବକ ସଂଘ। ଯେତେବେଳେ ଓଡ଼ିଶାରେ ମୋ ସ୍କୁଲ ଅଭିଯାନ ଆରମ୍ଭ କରାଯାଇଛି, ସେତେବେଳେ ଆମେ ବାରମ୍ବାର କହୁଛୁ କମ୍ପ୍ୟୁଟର ଶିକ୍ଷାକୁ ମୋ ସ୍କୁଲ ଯୋଜନାରେ ଦିଆଯାଉ, କାହିଁକି ନା ଗୁଣାତ୍ମକ ଶିକ୍ଷା ଅର୍ଥ ନୁହେଁ ଯେ ଖାଲି ଟିଚର ବଢ଼େଇଦେଲେ ପାଠ ହୋଇଯିବ। ଆମେ ଯେତେବେଳେ ଓଡ଼ିଶା ସାରା ବୁଲିକି ଦେଖିଲୁ କେଉଁ ଜାଗାରେ ମଧ୍ୟ କମ୍ପ୍ୟୁଟର ଏଜୁକେସନ ପ୍ରତି ଗୁରୁତ୍ୱ ନାହିଁ। 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି କମ୍ପ୍ୟୁଟର ଏଜୁକେସନ ଓପେପା ଏବଂ ଓସେପା ମାଧ୍ୟମରେ ଚାଲିଥିଲା, ତାକୁ ବନ୍ଦ କରାଯାଇଛି। 1000 କୋଟିରୁ ପାଖାପାଖି ଉର୍ଦ୍ଧ କମ୍ପ୍ୟୁଟର ବର୍ତ୍ତମାନ ରାଜରାସ୍ତା ଏ ଯେଉଁ ସ୍କୁଲମାନଙ୍କରେ ଖତ ଖାଉଛି, ତାକୁ ୟୁଟିଲାଇଜ୍ କରିବାକୁ ଆମେ ଚାହୁଁଛୁ। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯିଏ ଯେଉଁଠି ଚାକିରି କରିଛି ଯଦି ଆବଶ୍ୟକତା ସ୍ଥଳେ ତାଙ୍କୁ ପ୍ରାୟୋରିଟି ଦିଆଯାଉ, ସେଥିପାଇଁ କମ୍ପ୍ୟୁଟର ଟିଚରକୁ ମଧ୍ୟ ନିଯୁକ୍ତି ଦିଆଯାଉ। ସେଠି ଅଭିଭାବକମାନେ ଚାହୁଁଛନ୍ତି ପିଲାଟି କମ୍ପ୍ୟୁଟର ଶିକ୍ଷା ପାଉ। ଅଭିଭାବକ ମହାସଂଘ ଧାରଣା ଜାରି ରହିଥିବା ବେଳେ ଗତକାଲି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ପ୍ରତିବାଦ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ସରକାର ଜାଣିଛନ୍ତି ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ବର୍ତ୍ତମାନ ଆମେ ଥାଳି ତାଟିଆ ବଜାଉଛୁ ରାଜ୍ୟଭବନ ଆଗରେ, ୟାପରେ ଆମେ ପ୍ରତ୍ୟେକ ସ୍କୁଲରେ ଥାଳି ତାଟିଆ ବଜାଇବୁ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟରେ ଥାଳି ତାଟିଆ ବଜାଇବୁ। ଦରକାର ପଡ଼ିଲେ ସେକ୍ରେଟେରିଏଟ୍ରେ ଯାଇକି ଆମେ ଥାଳି ତାଟିଆ ବଜାଇବୁ। ସରକାରଙ୍କର ନିଦ ଭାଙ୍ଗିବ ଏବଂ ଯଥାଶୀଘ୍ର ଆମକୁ ପୁନଃ ନିଯୁକ୍ତି ଦେବେ ବୋଲି ଆମେ ଦାବି ଉପସ୍ଥାପନ କରୁଛୁ। ଡଡ ଖରାରେ ଧାରଣାରେ ବସିଥିବା ଏହି ଶିକ୍ଷକ ଶିକ୍ଷୟତ୍ରୀଙ୍କ କଥା ସରକାରଙ୍କର କାନରେ କେବେ ପଡ଼ୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଆଦିତ୍ୟଙ୍କ ସହ ସପ୍ତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।